ସକାଳୁ ସକାଳୁ ମୁଁ ଆସିଗଲି ସୁଜି ଭାଜିବାକୁ ଚୁଲି ଘରେ, ଯେହେତୁ ଆମର ଗ୍ୟାସ୍ ସରିଯାଇଥିଲା। ମୁଁ ନେକ୍ସଟ୍ ପାର୍ଟରେ କହିଥିଲି ପୂର୍ବ ଭିଡ଼ିଓରେ। ତ ମୁଁ ଆସିଯାଇଥିଲି ସୁଜି ଭାଜିବାକୁ। ତାପରେ ଏପଟେ ମୁଁ ଟିକେ ସକାଳର ମାନେ ପାଗକୁ ଟିକେ ଫିଲ୍ କରିବାକୁ ପଳେଇ ଆସିଲି। ଦେଖନ୍ତୁ କେତେ ସାରା ଗଛ ପତ୍ର, ଗାଁର ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। ଆମର କେତେ ସାରା ଗେଣ୍ଡୁ ଫୁଲ ବି ହେଇଛି, କେତେ ସୁନ୍ଦର ଦେଖାଯାଉଛି ପାଖରୁ ଦେଖିଲେ। ତାପରେ ମୁଁ ଦେଖନ୍ତୁ ଆମର ବାରି କେତେ ସୁନ୍ଦର ଦେଖାଯାଉଛି। ଆମର ଏପଟେ ତୁଳସୀ ଗଛ, ଏପଟେ ଚାଉଳିଆ ଗଛ ହେଇଛି, ଆଉ ସେପଟେ ଆମର କାର୍ ରହିବା ପାଇଁକା ଜାଗା ଅଛି। ଆଉ ଆମ୍ବ ତ ଏଥର ବହୁତ ସାରା ମାନେ ବଉଳ ହେଇଛି, କୁହୁଡ଼ି ପଡ଼ିନି ବୋଲି, ନହେଲେ ବଉଳ ସବୁ ଝଡ଼ି ସାରନ୍ତାଣି। ଆଉ ମୁଁ ଏପଟେ ଆସିଲି ମମିଙ୍କୁ ଖୋଜିବାକୁ, ତା ଭିତରେ ଦେଖିଲା ସେ ବେଲ ଦୁଇଟା ଫଳିଥିଲା ମୋ ମୁଣ୍ଡ ପାଖରେ। ତ ମୁଁ ବି ତାକୁ ଟିକେ ଦେଖେଇଦେଲି। ଏପଟେ ଆମର ସବୁ ଗଛ ପନିପରିବା ଲାଗିଛି। ଏପଟେ ଆମର କଦଳୀ ଗଛ, ତା ଆଗକୁ ମୁଁ ବେଶୀ ଯାଇପାରିବିନି। ତାପରେ ମୁଁ ଆସିଲି ଏପଟକୁ, ଦେଖନ୍ତୁ ଆମର ଗଛ, ତାପରେ ଏପଟେ ଆମର ଘର, ଗଛ ପତ୍ରକୁ, ତାପରେ ଆମ ଘରଟା ପୁରା ଗୋଟେ ସିନେରୀ ଦେଖିଲା ଭଳିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆସିଲି ଏଠି ମମିଙ୍କୁ ଖୋଜିବାକୁ। ମମି ତ ଏପଟେ ବି ନାହାନ୍ତି, କୁଆଡ଼େ ଗଲେ କେଜାଣି। ଦେଖନ୍ତୁ କେତେ ସାରା ଫୁଲ ହେଇଛି, କେତେ ଆମର ଗୋଟେ ବିଲେଇଟେ ବି ଆସିଛି ଖାଇବ ବୋଲିକା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ମା ପୁଅ ଟିକେ ଷ୍ଟାଇଲ୍ ମାରିବାକୁ ବସିଗଲୁ, କଥା କହି ଖେଳିକି ଲାଳ ଗଡ଼ିଗଲାଣି ତାର। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।